बालेश्वर रे चलिथिबा जोग शिविर रो सीधा प्रसारण पई पुनि थरे जिबा बालेश्वर ताड़ासन ताल गछ भली यार आकृति हिथाय एवं शरीर को मजबूत मध्य करथा तेनु तार ना होची ताड़ासन परवर्ती आसन हमरो वृक्षासन वृक्ष अर्थ गछ एवं वृक्ष भलिया आकृति हमरो शरीर लेथाय वृक्षासन रे आपण कोन करिवे 2 इंच गैप रहिबो किंतु आपण गोटे गोड़े ढड़ा हे डाण गोड़े ढड़ा हे गोटे गोड़े ढड़ा हे एवं बाम गोड़ गोईठी को आपणकर पेरिनियम आपणकर जंघ संधि पर्यंत आपण ताको उठेबे चेष्टा करिवे गोटे गोड़े ठीक बैलेंसिंग आसन एटा बैलेंस करिवा पई किछि चिंता नै जेति कि पारिबे सेति कि करिवे एवं दुई हाथ को आपण को ऊपर को नै नमस्कार मुद्रा रे पूरा सीधा रखिवे वृक्षासन रे बहुत बैलेंस पिला मानकर एटा बैलेंस आमर स्नायु संबंधी संतुलन बढ़े था गोड़ मांसपेशी को सुदृढ़ करें देखिए जो मान आर्थराइटिस थी मुंड बुलाऊ थ मोटापा थी से नकिले भल ये वर्जन्य सुंदर कितने सुंदर आसन एत बहुत बैलेंसिंग आसन वृक्षासन वृक्षासन पर आमर परवर्ती आसन हूँ पाद हस्तासन ना रू ही जना पड़ी पाद आतर मिशि आसन यही आसनर अभ्यास द्वारा आमर हाथ पापुली आमर गोड़ आड़ को आपण को नहीं जी तल तले कर दुई हाथ ऊपर को नहीं करी पुणी तल को आनी धीरे धीरे सामना को आपण झुंकिबे दुई आसंतु चेष्टा करंतु आपणकर हाथ आपणकर गोड़ दुई साइड रहिबो दुई इंच रो दूरत्व रहिबो ठीक ठीक लगे रखिबे चेष्टा करिबे मुंड को आंठु पर लगे जो मैंने पारिबे न पारे किसी नहीं मेरुदंड को यह नमनीय कर बहुत सुंदर अभ्यास पुणी श्वास नहीं धीरे धीरे ऊपर को उठे बहुत सुंदर अभ्यास एवं आउ थे चेष्टा करवा आउ थे आउ थे दुई हाथ को तल को आणतु अभ्यास वेरी गुड एवं तार परवर्ती आमर आसन हूँ अर्ध चक्रासन पाद हस्तासन पर आमे अर्धचक्रासन करिबा अर्धचक्रासन रे आपणकर दुई हाथ को आंठु उपरे रखंतु एवं धीरे धीरे श्वास आपणकर श्वास प्रश्वास को आपण को भीतर को नहीं करी धीरे धीरे टिके पछ को जिबे चेष्टा करिबे जेमिति आपण पड़िबे नहीं भीतर को टिके पछ को हां पछ को जति कि पारिबे पुणी निश्वास नहीं करी मझी को आसबे समस्थिति को बैलेंस रे छिड़ा हेबे आसंतु समस्थिति को धीरे धीरे निश्वास नहीं करी एवं हाथ को सीधा छाड़ी दियंतु हाथ को तल को छाड़ी दियंतु परवर्ती आसन आमर त्रिकोणासन त्रिकोणासन शब्द एटा तीनटा कोण सृष्टि करी थाए दुई गोड़ मध्य दुई पाद मध्य आपण दुई फुट तीन फुट दुई फुट रो व्यवधान रखिबे उभय हाथ को आकाश सहित समांतर करी धीरे धीरे ऊपर को उठातु बहुत सुंदर अभ्यास निश्वास को शरीर रु बाहर छाड़ीबा सहित धीरे धीरे आपण डाहाण आड़ को झुंकी जातु डाहाण सब हाँ साधा सरल हिसाब से झुंकी जातु आर हाथ बाम हाथ को सीधा ऊपर को देखिबे ऊपर को नहीं जिबे एवं चेष्टा करिबे ऊपर को देखिबापई ऊपर को देखंतु ऊपर को हाथ ऊपर को त्रिकोणासन बहुत सुंदर अभ्यास एवं धीरे धीरे साधारण भाव प्रश्वास नहीं पुणी आपण धीरे धीरे समांतर स्थिति को आसिबे एवं आमे अपोजिट विपरीत दिगर से समान अभ्यास करिबा गोड़टा को आपण पाद को टिके बुले देकरी सीधा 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 आमे परिवृत्त करिबा नहीं ओनली त्रिकोणासन शरीर मध्य को प्रारंभिक अवस्था को नहीं जावा ऊपर को देखिबे एवं धीरे धीरे श्वास शरीर मध्य को नहीं पुणी पूर्वावस्था को फेरी आसिबे हाथ तल को रहिबो बहुत सुंदर अभ्यास त्रिकोणासन वर्तमान आमर परवर्ती आसन आमर रहिबो त्रिकोणासन परे आमर बसिकरी करिबा आसन आपण बसिजिबे समस्ते बसिजिबे बसिकरी करिबा आसन मध्य आराम रे सीधा सुखासन रे बसिजिबे गोड़ छंदी करी किंतु प्रथम आमर प्रथम आसन होची भद्रासन भद्रासन रे आमे
ଦୁଇ ଗୋଡ଼କୁ ଆପଣ ଦୁଇ ଗୋଡ଼କୁ ଲମ୍ବା କରିକି ଷ୍ଟ୍ରେଚ୍ କରିଦେଲେ, ଟିକେ ସାମ୍ନାକୁ ଷ୍ଟ୍ରେଚ୍ କରିଦିଅନ୍ତୁ, ଠିକ୍ ସେଇଟା ବଙ୍କେଇ ଦେବେ, ଦୁଇ ଗୋଡ଼କୁ ବଙ୍କେଇ କରି ବଟରଫ୍ଲାଏ ପୋଜିସନ୍ ତିତିଲି ପୋଜିସନ୍ରେ ଆପଣ ଆଣିଦେବେ। ଚେଷ୍ଟା କରିବେ ଆମର ଆଣ୍ଠୁ ତଳକୁ ଲାଗିବ, ଚେଷ୍ଟା କରିବେ। ହାତ ପାପୁଲିକୁ ଆପଣ ଦୁଇ ପାଦର ଦୁଇ ଆଙ୍ଗୁଳିକୁ ଗୁଡ଼େଇକରି ରଖିବେ ଏବଂ ଆପଣ ତିତିଲି ପୋଜିସନ୍ରେ ଯେମିତି ମୁଭମେଣ୍ଟ କରୁଛନ୍ତି ମୁଭମେଣ୍ଟ କରିବେନି, ତଳକୁ ଲାଗିବ, ସେଇଟା ସ୍ଥିର ଭାବରେ ଆପଣ କରିବେ। ଏବଂ ଭଦ୍ରାସନର ଅର୍ଥ ହିଁ ସେମିତି କି ଏହା ଦୃଢ଼ ଏବଂ ବିନା ହଲିକରି, ହଲିବେ ନାହିଁ, ତିତିଲି ପୋଜିସନ୍ରେ ଯେମିତି ଗୋଡ଼ ହଲେ ହଲିବ ନାହିଁ, ସିଧା ହୋଇକରି ବସିବେ, ମୁଣ୍ଡ ସିଧା ରହିବ, ଦୃଢ଼, ଏହାର ଅର୍ଥ ହେଉଛି ଦୃଢ଼ ଏବଂ ଶାରୀରିକ ସ୍ଥିତି ପୁରା ସ୍ଥିର ରହିବ ଏବଂ ଚେଷ୍ଟା କରିବେ ପୁରା ସ୍ଥିର ଭାବରେ ସାମ୍ନାରେ। ବହୁତ ସୁନ୍ଦର ଭଦ୍ରାସନ, ଏହା କରିବା ଦ୍ୱାରା ଶରୀର ଦୃଢ଼ ରହିଥାଏ, ମସ୍ତିଷ୍କ ଧୀର ରହିଥାଏ ଏବଂ ଏଇଟା ଆଣ୍ଠୁର ଯନ୍ତ୍ରଣା ମଧ୍ୟ କମ୍ କରିଥାଏ। ବହୁତ ସୁନ୍ଦର ଅଭ୍ୟାସ। ଧୀରେ ଧୀରେ ଏଇ ଭଦ୍ରାସନରୁ ଆମେ ଯିବା ବଜ୍ରାସନକୁ, ଦୁଇ ଗୋଡ଼କୁ ସିଧା କରିକିରି ସିଧା ଷ୍ଟ୍ରେଚ୍ କରିଦେବେ ଏବଂ ବଜ୍ରାସନ ଆପଣମାନେ ସମସ୍ତେ ପ୍ରାୟ ଅବଗତ ଅଛନ୍ତି, ଯେଉଁଟା ହଜମ ଶକ୍ତି ବଢ଼ାଇବା ପାଇଁ ବହୁତ ସହାୟକ ହୋଇଥାଏ। ଗୋଡ଼କୁ, ବାମ ଗୋଡ଼କୁ ଆପଣ ଟିକେ ଆଣ୍ଠୁରୁ ବଙ୍କେଇଦେବେ, ହଁ ବଙ୍କେଇକରି ଗୋଇଠି ଉପରେ ବସିବେ, ଡାହାଣ ଗୋଡ଼କୁ ବଙ୍କେଇଦେବେ ତା ଉପରେ ବସିବେ, ଦୁଇ ଗୋଡ଼କୁ ବଙ୍କେଇ ସାରିଲା ପରେ ଆଣ୍ଠୁ ପ୍ରାୟ ପାଖାପାଖି ରହିବ, ହାତ ଆଣ୍ଠୁ ଉପରେ ରହିବ, ବଜ୍ରାସନ। ବହୁତ ସୁନ୍ଦର ଅଭ୍ୟାସ। ଏହି ଅଭ୍ୟାସ ଦ୍ୱାରା ଜଙ୍ଘ ଆଉ ଆମର ଜଙ୍ଘର ମାଂସପେଶୀ ବହୁତ ମଜବୁତ ହୋଇଥାଏ, ହଜମି ଶକ୍ତି ବଢ଼ାଇଥାଏ। ସ୍ଥିର ଭାବରେ ଆପଣ ଦେଖନ୍ତୁ ନିଜର ସ୍ଥିତିକୁ, ନିଜକୁ ଲକ୍ଷ୍ୟ କରନ୍ତୁ, ବଜ୍ରାସନ ଅଭ୍ୟାସ ନିଜର ସ୍ଥିତିକୁ ମାନସିକ ସ୍ତରରେ ଦେଖନ୍ତୁ। ଆମେ ତାର ପରବର୍ତ୍ତୀ ଆସନ ଏହି ବଜ୍ରାସନରୁ ହିଁ ଆମେ ଆରମ୍ଭ କରିବେ। ଆସନର ନାଁ ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ଆପଣ ସମସ୍ତେ ଆଣ୍ଠୁ ଉପରେ ଛିଡ଼ା ହୋଇଯିବେ, ବଜ୍ରାସନରୁ ଆଣ୍ଠୁ ଉପରେ ଆପଣ ଛିଡ଼ା ହୋଇଯିବେ, ଦୁଇ ହାତକୁ ଆପଣ ପଛପଟକୁ ନେଇଯିବେ ଏବଂ ହାତ ପାପୁଲୁ ତଳକୁ ହେବ, ତଳକୁ ହେବ, ପଛପଟକୁ ହାତ ପଛପଟରେ ରଖିବେ, ଚେଷ୍ଟା କରିବେ ଏବଂ ଧୀରେ ଧୀରେ ଆପଣ ପ୍ରଶ୍ୱାସ ବାୟୁକୁ ଆପଣ ଭିତରକୁ ନେଇକରି ଧୀରେ ଧୀରେ ଟିକିଏ ପଛକୁ, ଯେମିତି ପଡ଼ିବେ ନାହିଁ, ନିଜର ବାଲାନ୍ସକୁ ହରାଇବେ ନାହିଁ, ଟିକିଏ ପଛକୁ ଯିବେ, ଅର୍ଦ୍ଧ ଉଷ୍ଟ୍ରାସନ ସାମାନ୍ୟ ପଛକୁ ନିଜର ଧ୍ୟାନ ଦେବେ, ଯେମିତି ଆପଣ ପଛକୁ ପଡ଼ିବେ ନାହିଁ। ପୁଣି ଶ୍ୱାସ ଆପଣ ନେଇକରି ମଝିକୁ ଆସିବେ, ସମସ୍ତକୁ ବାଲାନ୍ସିଂ, କୋଷ୍ଠକାଠିନ୍ୟ ଏବଂ ପିଠି ବ୍ୟଥା ଭଳିଆ ରୋଗରୁ ଏହା ଠିକ୍ କରିଥାଏ। ଆମର ଅଭ୍ୟାସ ଅର୍ଦ୍ଧ ଉଷ୍ଟ୍ରାସନ ପରେ ଆମେ ଯିବେ ଉଷ୍ଟ୍ରାସନ, ପୂର୍ଣ୍ଣ ଉଷ୍ଟ୍ରାସନ ସ୍ଥିତିକୁ ଯିବ, ଓଟ ଆସନ, ଏହାର ଅର୍ଥ ଉଷ୍ଟ ଅର୍ଥ ଓଟ। ଆମେ ଏହି ଅଭ୍ୟାସରେ କ'ଣ କରିବେ, ହାତ ତଳକୁ ରଖନ୍ତୁ, ଡାହାଣ ହାତକୁ ଉପରକୁ ନେବେ, ଆପଣଙ୍କ ଡାହାଣ ଗୋଇଠି ଉପରେ ଆପଣ ରଖିବେ ପଛପଟରୁ, ବାଁ ହାତ ଉପରକୁ ନେବେ, ବାଁ ଗୋଇଠି ଉପରେ ରଖିବେ, ଅଣ୍ଟାକୁ ଟିକେ ଆଗକୁ ପୁଷ୍ କରିଦେବେ, ଠେଲିଦେବେ ଏବଂ ମୁଣ୍ଡକୁ ପଛକୁ ଯେତିକି ପାରିବେ ସେତିକି ପଛକୁ ନେବେ, ବାଲାନ୍ସିଂ। ଏଇଟା ଟିକେ ବାଲାନ୍ସିଂ ଆସନ ଦେଖିବେ, ଯେଉଁମାନେ ବୟସ୍କ ଲୋକ ଯେଉଁମାନଙ୍କର ମୁଣ୍ଡ ଘୁରୁଛି ସେମାନେ ନ କରିଲେ ଭଲ, ସେମାନେ ଏହି ଆସନ ଆଖି ଦୋଷ ପିଠି ବେକ ଯନ୍ତ୍ରଣା ପାଇଁ ବହୁତ ଲାଭଦାୟକ, ବହୁତ ସୁନ୍ଦର। ଧୀରେ ଧୀରେ ଅଭ୍ୟାସ, ଆପଣ ସମସ୍ତକୁ ହାତ ଉପରକୁ ଉଠାଇବେ, ଡାହାଣ ହାତ ଉପର, ପୁଣି ବାମ ହାତ ଉପରକୁ ନେଇ ଆପଣ ବଜ୍ରାସନରେ ପୁଣି ବସିଯିବେ, ବଜ୍ରାସନରେ ଯେମିତି ବସିଥିଲେ ବସିଯିବେ। ଠିକ୍ ବଜ୍ରାସନରୁ ଅର୍ଦ୍ଧ ଉଷ୍ଟ୍ରାସନ, ଉଷ୍ଟ୍ରାସନ ପରେ ଆମର ପରବର୍ତ୍ତୀ ଆସନ ହେଉଛି ସୁନ୍ଦର ଆସନ, ତାର ନାଁ ହେଉଛି ଉତ୍ତାନ ମଣ୍ଡୁକାସନ, ଶଶାଙ୍କ। ତାର ପରବର୍ତ୍ତୀ ଆସନ ଶଶାଙ୍କାସନ, ଦୁଇ ହାତକୁ ଶ୍ୱାସ ନେଇକରି ଉପରକୁ ଉଠାଇବି, ଶଶାଙ୍କାସନ କରିବା, ଦୁଇ ହାତକୁ ଉପରକୁ ନେଇକରି ହାତ ଯେତିକି ପାରିବେ ଉପରକୁ ନେବେ, ସମାନ କରିକିରି ଶ୍ୱାସ ଛାଡ଼ିକି ଆଗକୁ ଝୁକିକିରି ମୁଣ୍ଡ ଆଉ ହାତକୁ ତଳରେ ଲଗାଇବେ, ଲଗାଇବେ ଶଶାଙ୍କାସନ, ଯେଉଁଟା ବ୍ଲଡ୍ ପ୍ରେସର ରକ୍ତଚାପକୁ କମ୍ କରିଥାଏ, ଷ୍ଟ୍ରେସ୍ ମାନସିକ ଚାପ କମ୍ କରିଥାଏ। ଧୀରେ ଧୀରେ ପୁଣି ଶ୍ୱାସ ନେଇକରି ଉପରକୁ ଉଠିବେ, ହାତ ଉଠିବ, ମୁଣ୍ଡ ଉପରକୁ ଉଠିବ ଏବଂ ହାତକୁ ପୁଣି ଆଣ୍ଠୁ, ଦୁଇ ହାତକୁ ପୁଣି ଆଣ୍ଠୁ ଉପରେ ରଖିବେ,
ଦୁଇ ଆପଣଙ୍କର ଆଣ୍ଠୁକୁ ପାଖକୁ ରଖିଦେବେ। ଆରାମରେ ଶଶାଙ୍କ ଆସନ ପରେ ଆପଣ ଆଉ ଗୋଟିଏ ଆସନ ଆମର ଅଛି, ଉତ୍ତାନ ମୁଣ୍ଡୁକାସନ। ବଜ୍ରାସନରେ ଥିବେ, ଦୁଇ ଆଣ୍ଠୁ ମଧ୍ୟରେ ଯେତିକି ପାରିବେ ଗ୍ୟାପ୍, ଦୁଇ ଆଣ୍ଠୁ ମଧ୍ୟରେ ବ୍ୟବଧାନ, ଆପଣ ଗୋଟିଏ ଫିଟ୍ର ଗ୍ୟାପ୍ ରଖନ୍ତୁ, ଗୋଟିଏ ଫିଟ୍ର ଗ୍ୟାପ୍। ଏବଂ ଏଥିରେ ବଜ୍ରାସନରେ ବସିସାରିଲା ପରେ ଡାହାଣ ହାତ ଉପରକୁ ଉଠାଇ ମୁଣ୍ଡର ପଛ ଭାଗକୁ ନେଇ ବାମ କାନ୍ଧର ପଛ ଭାଗରେ ପାପୁଲିକୁ ରଖିଦେବେ। ଠିକ୍ ସେହିଭଳି ଆପଣ ବାମ ହାତକୁ ଉପରକୁ ଉଠାଇବେ, ତାର ପାପୁଲିକୁ ଡାହାଣ କାନ୍ଧର ପଛ ଭାଗକୁ ନେବେ ଏବଂ ଗୋଟିଏ ହାତ ପାପୁଲି ଉପରେ ଆଉ ଗୋଟିଏ ହାତ ପାପୁଲିକୁ ଛନ୍ଦି କରି ରଖିବେ। ବହୁତ ସୁନ୍ଦର ଏଇଟା ଉତ୍ତାନ ମନ୍ଦୁକ ଆସନ ଅଭ୍ୟାସ। ସାମ୍ନାକୁ ଦେଖନ୍ତୁ, ଏହି ଅଭ୍ୟାସ ଆଣ୍ଠୁ ଗଣ୍ଠିରେ ଥିବା ପୀଡ଼ାକୁ କମ୍ କରିଥାଏ। ଉତ୍ତାନ ମଣ୍ଡୁକାସନ ବହୁତ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ମୁଁ ଦେଖିପାରୁଛି। ଏବଂ ଧୀରେ ଧୀରେ ପୁଣି ହାତକୁ, ଡାହାଣ ହାତକୁ ଉପରକୁ ଉଠାଇବେ, ବାମ ହାତକୁ ଉପରକୁ ଉଠାଇବେ, ଉପରକୁ ଉଠାଇକରି ପୁଣି ତଳକୁ ଆଣ୍ଠୁ ଉପରେ ରଖିବେ ସୁନ୍ଦର ଭାବରେ। ଏବଂ ଆମର ପରବର୍ତ୍ତୀ ଆସନ ହେଉଛି ବକ୍ରାସନ। ଆପଣ ଦୁଇ ଗୋଡ଼କୁ ସାମ୍ନାକୁ ଷ୍ଟ୍ରେଚ୍ କରିବେ, ସିଧା କରିକି ଆପଣଙ୍କୁ ଯେଉଁଠୁ ଫୋଲ୍ଡ କରିବେ, ରାଇଟ୍ ପ୍ରଥମେ ଡାହାଣ ଗୋଡ଼, ତାପରେ ବାମ ଗୋଡ଼, ତାକୁ ସିଧା କରିକି ରଖିବେ। ଆରାମରେ ଟିକେ ରିଲାକ୍ସ ହେଇକରି ବସିଯିବେ ସୁନ୍ଦର ଭାବରେ। ବକ୍ରାସନର ବିଧି ଏମିତି, ସର୍ବପ୍ରଥମେ ଆପଣ ଡାହାଣ ଗୋଡ଼କୁ ମୋଡ଼ି ଏହାର ପାଦକୁ ବାମ ଆଣ୍ଠୁର ପାଖରେ ରଖନ୍ତୁ। ଡାହାଣ ଗୋଡ଼କୁ ମୋଡ଼ି ଦିଅନ୍ତୁ, ମୋଡ଼ିବେ ସିଧା କରିକି, ନିଶ୍ୱାସକୁ ବାହାରକୁ ଛାଡ଼ି ଶରୀରକୁ ଆପଣ ଡାହାଣ ଆଡ଼କୁ ବୁଲେଇ ଦିଅନ୍ତୁ। ଠିକ୍, ବାମ ଯେଉଁମାନେ ପାରିବେ ନାହିଁ ଆପଣ ଗୋଟିଏ ସାଇଡ଼ରୁ କରିଲେ ବି ହେବ। ବାମ ହାତକୁ ପୁଣି ଡାହାଣ ଆଣ୍ଠୁ ପାଖକୁ ନେଇ ତାକୁ ରଖନ୍ତୁ ଏବଂ ଡାହାଣ ଗୋଡ଼ର ଆଙ୍ଗୁଳିକୁ ଧରିବାକୁ ଚେଷ୍ଟା କରନ୍ତୁ। ହଁ, ପଛପଟକୁ ଟିକେ ଦେଖିବେ, ପଛପଟକୁ ଆପଣ ପଛପଟକୁ ଅନେଇବେ, ହାତ ପାପୁଲିକୁ ଡାହାଣ ପାଖକୁ ପଛପଟକୁ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ କଷ୍ଟ ଅନୁଭବ ନ କରନ୍ତୁ ଟିକେ ଦେଖନ୍ତୁ। ହଁ ଠିକ୍, ପଛପଟକୁ ଦେଖନ୍ତୁ, ସମସ୍ତଙ୍କର ସମାନ ହେବା କଥା।